ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶାନୁକ୍ରମେ ପଞ୍ଚାୟତିରାଜ ଦିବସ ଅବସରରେ ଆସିକା ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଜୀବାନନ୍ଦ ତ୍ରିପାଠୀଙ୍କ ପୌରାହିତ୍ୟରେ ଏବଂ ଯୁକ୍ତ 3ର ନୂଆ ଓ ନୋଡାଲ ଅଫିସର ଡକ୍ଟର ଏସ୍ ବସନ୍ତ କୁମାର ଆଚାର୍ଯ୍ୟଙ୍କ ସଂଯୋଜନାରେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 108ତମ ପୁଣ୍ୟତମ ଜନ୍ମ ଦିବସରେ ଯୁକ୍ତ 3ର ଛାତ୍ରଛାତ୍ରୀମାନଙ୍କ ପାଇଁ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ତରଫରୁ ଛାତ୍ରବୃତ୍ତି ସହାୟିକା ପ୍ରମାଣପତ୍ର ପ୍ରଦାନ କରାଯାଇଛି। ଏହି ଭବ୍ୟ କାର୍ଯ୍ୟକ୍ରମରେ ଆସିକା ବିଜ୍ଞାନ ମହାବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଅବସରପ୍ରାପ୍ତ ପ୍ରଫେସର ପ୍ରସନ୍ନ କୁମାର ପ୍ରଧାନ ମୁଖ୍ୟ ଅତିଥି ଏବଂ ମୁଖ୍ୟ ବକ୍ତା ଭାବେ କମିଟିର ବରିଷ୍ଠ ସଦସ୍ୟ ବୃନ୍ଦାବନ ବେହେରା ଏବଂ ସମ୍ମାନୀୟ ଅତିଥି ଭାବେ କମିଟି ସଦସ୍ୟା ସ୍ନେହଲତା ପାଣିଗ୍ରାହୀ ଓ ସ୍ୱ ମହାବିଦ୍ୟାଳୟର ସହ ପ୍ରଶାସନିକ ଅଧିକାରୀ ଡକ୍ଟର ଅଭୟ କେଶରୀ ପରିଚା ପଟ୍ଟନାୟକ ମଞ୍ଚାସୀନ ଥିଲେ। ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗର ଏହି ଅଭିନବ ପରିକଳ୍ପନାକୁ ସାର୍ଥକ କରିବା ପାଇଁ ଯୁବପିଢ଼ିଙ୍କ ଉଜ୍ଜଳମୟ ଭବିଷ୍ୟତକୁ ଗଠନ କରିବା ପାଇଁ ଏବଂ ଅର୍ଥାଭାବ ଯୋଗୁଁ ଉଚ୍ଚଶିକ୍ଷାରୁ ଓହରି ଯାଉଥିବା ଛାତ୍ରଛାତ୍ରୀମାନଙ୍କୁ ଏହା ବାସ୍ତବରେ ସହାୟକ ସିଦ୍ଧ ହେବ ବୋଲି ସମସ୍ତ ଅତିଥି ନିଜ ନିଜର ଅନୁରୂପ ମତବ୍ୟକ୍ତ କରିଥିଲେ। ମହାବିଦ୍ୟାଳୟର 1242 ଯୁକ୍ତ 3ର ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ଛାତ୍ରବୃତ୍ତି ମିଳିବା ପାଇଁ ତାଲିକାଭୁକ୍ତ କରାଯାଇଛି। ଏହି ଛାତ୍ରବୃତ୍ତି ଦ୍ୱାରା ଅନୁସୂଚିତ ଜାତି ଓ ଜନଜାତି ଏବଂ ନିର୍ମାଣ ଶ୍ରମିକ ଛାତ୍ରୀଙ୍କୁ 11,000 ଟଙ୍କା, ଛାତ୍ରଙ୍କୁ 10,000 ଟଙ୍କା ତଥା ଅନ୍ୟ ଛାତ୍ରୀଙ୍କୁ 10,000 ଟଙ୍କା ଏବଂ ଛାତ୍ରଙ୍କୁ 9,000 ଟଙ୍କା ମିଳିବା ପାଇଁ ସୂଚନା ରହିଛି। ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗକୁ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତ ଅତିଥିବୃନ୍ଦ, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଏବଂ ଅଭିଭାବକ ମହଲ ତରଫରୁ ସାଧୁବାଦ ଜ୍ଞାପନ କରାଯାଇଛି। ସମସ୍ତ ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ଛାତ୍ରବୃତ୍ତି ସହାୟିକା ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ସହଯୋଗ କରିଥିଲେ। ଆସିକାରୁ ରଞ୍ଜନ କୁମାର ରାଉତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।